ଗୋଟେ ଜାଗର ଯାଇକି ଗୋଟେ ଜାଗର ଆସିବାକୁ ବସିଲାଣି, କିନ୍ତୁ ମୁଁ ଭିଡ଼ିଓ ଟିକେ ଏଡ଼ିଟ୍ କରି ଲେଟ୍ରେ ପକେଇଛି, କାରଣ ମୁଁ ହେଉଛି କୋଡ଼ିଆ ପିଲାଟେ। ନାଇଁ ଆଜ୍ଞା, ଫୋନ୍ ମାନେ ଏଡ଼ିଟ୍ କରିବା ପାଇଁ ଟିକେ ମୋତେ ସମୟ ନଥିଲା, ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ଏଡ଼ିଟ୍ କରି ପକେଇଛି। ଯେ ମାନେ ଜୟ ଜଗନ୍ନାଥ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଏଠି ମୋ ବୋଉ ଭଗବାନଙ୍କ ସାମ୍ନାରେ ଦୀପ ଲଗେଇ ଦେଇକି ଭଗବାନଙ୍କ ପାଖରେ ମଙ୍ଗଳ କାମନା କରିଥିଲା। ତାପରେ ଯେଉଁଠି ସମସ୍ତେ ବସିକି ଦୀପ ଜାଳନ୍ତି, ଆମେ ସେଠିକି ଯାଇଥିଲୁ, ପୁଅ, ମୁଁ, ବୋଉ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ତ ବହୁତ ସାରା ଲୋକ ହେଇଥିଲେ। ଯେହେତୁ ଏବେ ସନ୍ଧ୍ୟା ହେଇଥିଲା, ତ ଅଳ୍ପ ଅଳ୍ପ ଲୋକ ଥିଲେ। ଏଇଠି ପୁଅ ଆମର ଖେଳଣା କିଣିକି ସେଥିରେ ଖେଳୁଥିଲା। ପାଖରେ ବସିଥିଲା ମୋ ବୋଉ, ଯିଏକି ଜାଣିନଥିଲା ମୁଁ ଭିଡ଼ିଓ କରୁଥିଲି ବୋଲି। ସିଏ ଭାବୁଛି ମୁଁ ଫଟୋ ଉଠାଉଛି ବୋଲି। ତାପରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠୁ ଘରୁ ନେଇଯାଇଥିଲି ମାନେ ସବୁକିଛି, ଫୁଲ, ଚାଉଳ, ମାନେ ସବୁ ନେଇଯାଇଥିଲି ଘରୁ। ମୁଁ କିଛି ବାହାରୁ କିଣିନଥିଲି, ଯେହେତୁ ଆମ ଘରେ ସବୁ ଥିଲା, ତ ମୁଁ ଘରୁ ହିଁ ସବୁ ନେଇଯାଇଥିଲି। ତାପରେ ମାନେ ଆମର ସମସ୍ତେ ଆସିକି ପହଞ୍ଚି ଯାଇଥିଲେ। ମାନେ ସମସ୍ତେ, ମୁଁ ଅପେକ୍ଷାରେ ଥିଲି ଯେ ମାନେ କେତେବେଳେ ମୋ ସବୁ ଦିଦି, ଭାଉଜ ଏମାନେ ସମସ୍ତେ ଆସିବେ। ବୋଉ ପୁଅ ଏଇଠି ମାନେ ଖେଳୁଥିଲେ ଆଉ ମୁଁ ଟିକେ ମାନେ ଭିଡ଼ିଓରେ ବି ଦେଖେଇ ଦେଇଛି ମୋ ବୋଉକୁ। ଆଉ ଆମ ପୁଅ ଦେଖିପାରୁଥିବେ, ସେଠି ଖେଳୁଥିଲା। ମୁଁ ଟିକେ ମାନେ ବିନା ମେକଅପ୍ରେ ଥିଲି ବୋଲି ମୁହଁ ସେତେ ଦେଖାଉନଥିଲି। ଆପଣମାନେ ଜାଣିଥିବେ, କ୍ରିକେଟ୍ ମ୍ୟାଚ୍ ଚାଲିଥିଲା ଯେଉଁଦିନ, ମାନେ ଜାଗର ଦିନ, ତ ସେଠି ଅଧେ ମାନେ ସମସ୍ତେ ଆସିକି ଏଠି ମାନେ କ୍ରିକେଟ୍ ଖେଳ ହିଁ ଦେଖୁଥିଲେ। ଦୀପ ଜାଳୁଥିଲେ, କ୍ରିକେଟ୍ ଖେଳ ହିଁ ଦେଖୁଥିଲେ। ତାପରେ ଆମେ ଏଠି ସମସ୍ତେ ଦୀପ ଲଗେଇକି ଭଗବାନଙ୍କୁ ମାନେ ଧ୍ୟାନ କରୁଥିଲୁ। ମୁଁ ଏଠି ଟିକେ ଭିଡ଼ିଓ କରିଦେଇଥିଲି। ଭାଉଜ ସେଠି ଆମ ପୁଅକୁ ଧରିଛନ୍ତି, ତାପରେ ଦିଦି ସମସ୍ତେ ବସିଥିଲେ। ତାପରେ ଦେଖିପାରୁଥିବେ, ମାନେ ଯେମିତି ମାନେ ରାତି ମାନେ ବଢ଼ି ବଢ଼ି ଚାଲିଥାଏ, ସେତେ ଲୋକଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଥାଏ, ଯେହେତୁ ଜାଗର। ଆମର ଏଇଠି ପ୍ରତ୍ୟେକ ବର୍ଷ ଆମେ ଯାଉ ଜାଗରରେ, ମାନେ ମହାଦୀପ ଉଠିଲା ଯାଏଁ ବସିକି ସେଠି ଦୀପ ଜାଳୁ, ତାପରେ ଘରକୁ ଫେରୁ। ଏଠି ମାନେ ଦୀପ ଯେଉଁ ଜାଳିବା ଭିତରେ ବି ମାନେ ସଇଲା ପରେ, ଜାଗର ସଇଲା ପରେ, ମହାଦୀପ ଉଠି ସାରିଲା ପରେ ପ୍ରସାଦ ସେବନର ବ୍ୟବସ୍ଥା ବି ଥାଏ। ମାନେ ଏଠି ଆଉ ଜଣେ ଦିଦି ବି ଆସିକି ଆମର ଆସିଯାଇଥିଲେ। ସିଏ ବି ଆମ ପାଖରେ ବସିକି ଏଠି ଦୀପ ଜାଳିଥିଲେ। ଏମିତି ମାନେ ହାତ ଯୋଡ଼ିକି ଦୁଇ ଜଣ ମାନେ ଫୋନ୍କୁ ଅନେଇକି ଯେମିତି ମାନେ ହାତ ଯୋଡ଼ିକି ମୁଣ୍ଡିଆ ମାରୁଛନ୍ତି, ମୋତେ ଲାଗୁଛି ଯେମିତି ମାନେ ଶିବ ତାଙ୍କୁ ସାଙ୍ଗେ ସାଙ୍ଗେ ବର ଦେଇଦେବେ। ଏଠି ଆମ ପୁଅ ଏଠି ହାତରେ ଏମିତି ଦୀପକୁ ବୁଲାନ୍ତି ବୋଲି ମାନେ ମୋତେ କହୁଥିଲା। ତାପରେ ନିଜେ ବି ମାନେ ହାତକୁ ବୁଲେଇକିରି ଏଠି ଦେଖାଉଥିଲା ଯେ ଏମିତି ମାନେ ଦୀପ ଜଳାଯାଏ। ତାପରେ ସିଏ ତାର ମାନେ ଆନନ୍ଦରେ ସେ ଖେଳି ଚାଲିଥିଲା। ଦୀପ ଏଠି ଗୋଟେ ତା ପାଇଁ ବି ଲଗିଆ ଯାଇଥିଲା, ସେ ବସିଥିଲା, କାହିଁକିନା ଯଦି ତା ପାଇଁ ନ ଲଗିଆ ଯାଇଥାନ୍ତା, ସିଏ ବହୁତ ହଇରାଣ କରିଥାନ୍ତା ଆମକୁ, ଆମକୁ ମାନେ ବସେଇ ଦେଇନଥାନ୍ତା। ମୁଁ ଏଠି ଟିକେ ମାନେ ଦୀପ ଜାଳି ଦେଇଥିଲି। ତା ଭିତରେ ବି ଭଜନ ସମାରୋହ ଥିଲା, ଯାହାର ଭିଡ଼ିଓ ମୁଁ ଗୋଟେ ଅପଲୋଡ଼ କରିଦେଇଛି। ଏଠି ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ମହାଦୀପ ଉଠିବ। ତ ମହାଦୀପ ବି ଉଠି ଯାଇଥିଲା, ଯେଉଁଠିକି ଆମ ଭାଇନା ମାନେ ବହୁତ ସୁନ୍ଦର ବାଗରେ ମହାଦୀପ ଉଠେଇକି ମାନେ ଘଣ୍ଟ, ହୁଳହୁଳି, ହର ହର ମହାଦେବରେ ମାନେ ପୁରା ଫାଟି ପଡ଼ୁଥିଲା ସେ ଏରିଆଟା। ଏଇଟା ହେଉଛି ମାନେ ଆମର ରୋଡ଼ ସାଇଡ଼୍ରେ, ମେନ୍ ରୋଡ଼ ପାଖରେ, ତ ବହୁତ ଭଲ ଲାଗେ, ବହୁତ ଭିଡ଼ ହୁଏ। ତ ମାନେ ଦେଖିପାରୁଥିବେ, ଏ ଥିଲା ଜାଗର ଦିନର ଭିଡ଼ିଓ। ମୁଁ ଟିକେ ପଛରେ ପକେଇଛି। ଯଦି ମାନେ ଭଲ ଲାଗିବ ଭିଡ଼ିଓ, ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ମୋତେ ବହୁତ ସାରା ଭଲ ପାଇବା ଦେବେ। ରହୁଛି। ହର ହର ମହାଦେବ, ଜୟ ଜଗନ୍ନାଥ।